ବ୍ରହ୍ମପୁର 28 ଅଗଷ୍ଟ ସ୍ଥାନୀୟ ଗେଟ୍ ବଜାର ଗେଲାପଲ୍ଲୀ ସାହି ଆମ ଆଦମୀ ପାର୍ଟି କାର୍ଯ୍ୟାଳୟରେ ଗଞ୍ଜାମ ଜିଲ୍ଲା ପାର୍ଟି କାର୍ଯ୍ୟକର୍ତ୍ତାଙ୍କର ଏକ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ପାର୍ଟିର ନୂତନ ଭାବେ ଜିଲ୍ଲା ପ୍ରଭାରୀ ଦାୟିତ୍ୱ ନେଇଥିବା ଇଞ୍ଜିନିୟର ରୁଚିର ରୁଦ୍ର ରଥ ଯୋଗଦେଇ ଆଗାମୀ ଦିନରେ ଗଞ୍ଜାମ ଜିଲ୍ଲା କିପରି ସଂଗଠନକୁ ମଜବୁତ କରି 2024 ନିର୍ବାଚନରେ ଲଢ଼େଇ କରି ବିଜୟ ଲାଭ କରିବ ତାହାର ମତ ରଖିଥିଲେ। ଆଗାମୀ ସେପ୍ଟେମ୍ବର 18 ତାରିଖରେ ଜିଲ୍ଲା ସମ୍ମିଳନୀ ବ୍ରହ୍ମପୁର ଟାଉନ ହଲରେ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଜିଲ୍ଲା ଆବାହକ ସୁବାସ ରାଉତ ସଂଗଠନକୁ ପଞ୍ଚାୟତ ସ୍ତରରେ ପହଞ୍ଚାଇବା ପାଇଁ କର୍ମକର୍ତ୍ତାମାନଙ୍କୁ ପରାମର୍ଶ ଦେଇଥିଲେ। ଗଞ୍ଜାମ ଜିଲ୍ଲା ସମ୍ପାଦକ ତଥା କନ୍ଧମାଳ ଜିଲ୍ଲା ପର୍ଯ୍ୟବେକ୍ଷକ ଆଦିତ୍ୟ ନାରାୟଣ ରଥ ଦିଲ୍ଲୀର ଅରବିନ୍ଦ କେଜରିୱାଲ ମଡେଲକୁ ଓଡ଼ିଶା ଲୋକ ମଧ୍ୟ ଚାହୁଁଛନ୍ତି, ତେଣୁ ଏକାଠି ହୋଇ ପାର୍ଟିକୁ ଓଡ଼ିଶାରେ ସରକାରକୁ ଆଣିବାକୁ ଦିନରାତି ପରିଶ୍ରମ କରିବା ପାଇଁ ଅଣ୍ଟା ଭିଡ଼ିବାକୁ ସାଥୀମାନଙ୍କୁ କହିଥିଲେ। ସଭାମଞ୍ଚରେ ଉପସଭାପତି ସୁଧୀର ପ୍ରଧାନ, ନଗର ସଭାପତି ଶ୍ରୀ ହରପ୍ରସାଦ ସମେତ 50ରୁ ଉର୍ଦ୍ଧ୍ୱ ବିଭିନ୍ନ ବ୍ଲକରୁ ସାଥୀ ଯୋଗ ଦେଇଥିଲେ। ବୈଠକରେ ଏକ 40 ଜଣିଆ କମିଟି ଗଠନ କରାଯାଇଥିଲା। ମୋ ନାଁ ସୁବାସ ରାଉତ, ଡିଷ୍ଟ୍ରିକ୍ଟ ଗଞ୍ଜାମ ଜିଲ୍ଲା କନ୍ଭେନର। ଯେଉଁ ପ୍ରଥମେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଏଇଭଳି ଆପଣ ଆମକୁ ସହଯୋଗ ଦେଇଥାନ୍ତୁ, ଦେଖିବେ ଆମେ ବହୁତ ଆଗକୁ ପଳେଇବୁ। ଆଜିର ବୈଠକର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେଉଁ ଷ୍ଟ୍ରାଟେଜି ତିଆରି ହୋଇଛି ଷ୍ଟେଟ୍ ଲେଭେଲ୍ରୁ ବ୍ଲକ୍ ଲେଭେଲ୍ ପର୍ଯ୍ୟନ୍ତ, ତାର ପରିପ୍ରେକ୍ଷୀରେ ଆଜି ଗୋଟେ ପ୍ରିପାରେଟରୀ ମିଟିଂ ଆମର ସାରା ଗଞ୍ଜାମର ଯେଉଁମାନେ ଏମାନଙ୍କୁ ତ ଲିଡ଼ର ବୋଲି କୁହାଯିବନି କିନ୍ତୁ ଫୁଲ୍ ଟାଇମ୍ କର୍ମୀ ଆମ ଆଦମୀ ପାର୍ଟିର, ସେମାନଙ୍କୁ ନେଇ ଗୋଟେ ମିନି ବୈଠକ ଡକା ହୋଇଥିଲା। ଏମାନଙ୍କୁ କହନ୍ତି ଆମେ ୱାର୍କିଂ କମିଟି ମିଟିଂ, ଆମର 40 ଜଣିଆ କମିଟି ମିଟିଂ କଲୁ। ତାର ଆମର ଯେଉଁ 18 ତାରିଖରେ ଡିଷ୍ଟ୍ରିକ୍ଟ ଲେଭେଲ୍ କର୍ମୀ ସମ୍ମିଳନୀ ଅଛି ଟାଉନ୍ ହଲ୍ରେ, ତାକୁ କେମିତି ସକ୍ସେସ୍ କରାଇବୁ ସେ ପରିପ୍ରେକ୍ଷୀରେ ଆଜିର ଏ ବୈଠକ। ଆମର ତ ରାଜନୀତି କେବଳ ଆପଣମାନେ ଜାଣିଛନ୍ତି, କେଜରିୱାଲ ବର୍ତ୍ତମାନ ନମ୍ବର ୱାନ୍ ହିରୋ ଅଫ୍ ଦ ଇଣ୍ଡିଆ, ତାକୁ କେମିତି ସକ୍ସେସ୍ କରିବା, ସିଏ ପୁଣି ଲାଗିଛନ୍ତି ୱାର୍ଲଡ଼ରେ ଇଣ୍ଡିଆକୁ ନମ୍ବର ୱାନ୍ କରିବା ପାଇଁ, ସମସ୍ତେ ଆଉ କାହାର ପରିଚୟ ଦେବାର କିଛି ଇଏ ନାହିଁ। ସେ ପରିପ୍ରେକ୍ଷୀରେ ଆଜି ଆମକୁ ମିଳିଛନ୍ତି ଆମର ଭାଗ୍ୟ ଇଏରେ ଆମର ରଥବାବୁ ରୁଦ୍ର ରଥ, ଆମର କନ୍ଭେନର, ଏ ଆମର ଡିଷ୍ଟ୍ରିକ୍ଟ କୋଡ଼ିନେଟର ଗଞ୍ଜାମ ଜିଲ୍ଲା ପାଇଁ ଭଲ ଗଞ୍ଜାମ ପିଲା, ସିଏ ବହୁତ ଡାଇନାମିକ୍ ଲିଡ଼ର, ଆମକୁ ଗାଇଡ଼ କରିବା ପାଇଁ ଆସି ପହଞ୍ଚନ୍ତି ଆମ ସହିତ। ସେ ଆମ ତାଙ୍କ ସହଯୋଗରେ ଆମେ ଆକୁ ପାର୍ଟିକୁ ଆହୁରି ବ୍ଲକ୍ ସ୍ତରୀୟ କ'ଣ, ତାପରେ ଆମର ପଞ୍ଚାୟତ, ଆମର ଯେଉଁ ଏବେ ଡିଷ୍ଟ୍ରିକ୍ଟ ହେବ, ଡିଷ୍ଟ୍ରିକ୍ଟ ପରେ ହେବ ଏମ୍ଏଲ୍ଏ କନ୍ଷ୍ଟିଚୁଏନ୍ସି ଲେଭେଲ୍ ମିଟିଂ ହେବ, ସବୁ 13ଟା ଏମ୍ଏଲ୍ଏ କନ୍ଷ୍ଟିଚୁଏନ୍ସିରେ ମିଟିଂ ହେବ, ତାପରେ ପୁଣି ବ୍ଲକ୍ ଲେଭେଲ୍ ମିଟିଂ ହେବ 22ଟା ବ୍ଲକ୍ରେ, 16ଟା ଏନ୍ଏସ୍ସିରେ, 2ଟା ମ୍ୟୁନିସିପାଲିଟିରେ, ତାପରେ ସେମାନଙ୍କୁ ଦାୟିତ୍ୱ ଦିଆଯାଉ ପଞ୍ଚାୟତ, ମାନେ ବୁଥ୍ ସ୍ତରୀୟ କମିଟି ସବୁ ଫର୍ମେସନ୍ ପାଇଁ, ସଂଗଠନ ପାଇଁ ଆମେ ଆଗକୁ ନେବାକୁ ପହଞ୍ଚୁ। ଥ୍ୟାଙ୍କ ୟୁ। ଇଞ୍ଜିନିୟର ରୁଚି ରୁଦ୍ର ରଥ, କ'ଣ କହିବେ ଆଜି ଆମ ଆଦମୀ ଗୋଟେ ବୈଠକ ହୋଇଥିଲା, କ'ଣ କ'ଣ ନେଇ ଆଲୋଚନା ହୋଇଥିଲା? ପ୍ରଥମେ ମୁଁ ଧନ୍ୟବାଦ ଅର୍ପଣ କରିବାକୁ ଚାହେଁ ମୋର ମିଡ଼ିଆ ଭାଇମାନଙ୍କୁ ଯେଉଁ ଆସିକି ଆମର ଏଇଠି ଆମର ଇଣ୍ଟରଭ୍ୟୁ ପାଇଁ। ମୋତେ ଆକ୍ଚୁଆଲି ଗଞ୍ଜାମ ଡିଷ୍ଟ୍ରିକ୍ଟର ନିଶିକାନ୍ତ ଭାଇଙ୍କ ଯେଉଁ ଦାୟିତ୍ୱ ମିଳିଛି ପ୍ରଭାରୀ, ଏଜ୍ ଏ ପ୍ରଭାରୀ ଡିଷ୍ଟ୍ରିକ୍ଟ କୋଡ଼ିନେଟର, ମୁଁ ଗଞ୍ଜାମ ଟିମ୍ର ସବୁଠୁ ଧନ୍ୟବାଦ ଜଣାଇବାକୁ ଚାହେଁ, ଧନ୍ୟବାଦ ଅର୍ପଣ କରିବାକୁ ଚାହେଁ। ମୋ ସାଇଡ଼୍ ଡାହାଣ ସାଇଡ଼୍ରେ ଅଛନ୍ତି ସୁବାଶିଷ ରାଉତ ଭାଇ, ଯିଏକି ଡିଷ୍ଟ୍ରିକ୍ଟ ପ୍ରେସିଡ଼େଣ୍ଟ ଅଛନ୍ତି। ଆମ ଆଦମୀ ପାର୍ଟିର ଏବେ 18 ତାରିଖ ଯେଉଁ ମିଟିଂ ହେବାକୁ ଯାଉଛି, ସେ ମିଟିଂ ପାଇଁ ଆମର ପ୍ରତି ବ୍ଲକ୍ରୁ କେତେ କର୍ମୀ ହେବେ, କ'ଣ ମାନେ ଆମର ଗୋଟେ ଆଇଡ଼ିଓଲୋଜି ଗୋଟେ ପ୍ଲାନ୍ ବନାଉଥିଲୁ, ସେ ପ୍ଲାନ୍ରେ ଆମେ ବ୍ଲକ୍ ୱାଇଜ୍ କେମିତି ପହଞ୍ଚିବୁ। ଆମ ପ୍ରାୟ ସବୁ ବ୍ଲକ୍ରେ ଆମର କମିଟି ଗଠନ ହୋଇସାରିଲାଣି, ଆମର କର୍ମୀ ରେଡ଼ି ହୋଇସାରିଲାଣି। ଆମର ଆଜ୍ଞା ଗୋଟେ ଟାର୍ଗେଟ୍, ସେ ଟାର୍ଗେଟ୍ ହେଲା ଆମର 2024ରେ କେମିତି ଆମର ଆମ ଆଦମୀ ପାର୍ଟି ଗୋଟେ ସରକାର କରିବ। ଆମର 5ଟା ମୁଦ୍ଦା ଆଜ୍ଞା, ସ୍ୱାସ୍ଥ୍ୟ, ବିଜୁଳି, ଶିକ୍ଷା, ପାଣି, ରୋଜଗାର, ଏଇକୁ ନେଇକି ଆମେ ରାଜନୀତି କରିବା। ଆ ବ୍ୟତୀତ ଆଉ କିଛି ରାଜନୀତି ନାହିଁ। ଆମ ସଂଗଠନ ଆପଣ ଏବେ ଦେଖିପାରୁଥିବେ ସବୁ ମିଡ଼ିଆରେ କି ଆମ ଆଦମୀ ପାର୍ଟି ଦିନକୁ ଦିନ ଯେଉଁ ଗ୍ରୋଥ୍ କରି ଯାଉଛି, ଆପଣ ସବୁ ନ୍ୟୁଜ୍ରେ ବି ଆମେ ଆପଣ ଦେଖିପାରୁଥିବେ କ'ଣ କାମ କରୁଛି। ତ ଆମର ଗୋଟିଏ ହିଁ ଅଛି, ଅରବିନ୍ଦ କେଜରିୱାଲ ଜୀ ଆମର ପ୍ରିୟ ନେତା, ତାଙ୍କର ଗୋଟେ ସ୍ୱପ୍ନ ମେକ୍ ଇଣ୍ଡିଆ ନମ୍ବର ୱାନ୍। ସେ ନମ୍ବର ୱାନ୍ ଇଣ୍ଡିଆକୁ ବନେଇବାକୁ ହେଲେ ଆମର ବି ଏଇଠି ସ୍ୱପ୍ନ ଅଛି, ଗଞ୍ଜାମକୁ କେମିତି ନମ୍ବର ୱାନ୍ କରିବି। ଓଡ଼ିଶାର ସବୁଠୁ ବଡ଼ ଡିଷ୍ଟ୍ରିକ୍ଟ ଯେଉଁଟା ଗଞ୍ଜାମ, ଯେଉଁଠି 13ଟା MLA 2ଟା MP ରହିବେ। ତ ଆମର ଗୋଟେ ଏବେ ଷ୍ଟ୍ରାଟେଜି ପ୍ଲାନ୍ ଚାଲିଛି କେମିତି ସବୁ ଆସେମ୍ବଲି କ୍ଷେତ୍ରରେ ଆମର ଯିଏ ସକର୍ମୟ କର୍ମୀ, ଯାହାକୁ ଆମେ ସ୍କୋପ୍ ଦେଇକି ଗୋଟେ ପ୍ଲାନ୍ କରୁଛୁ, ଯେଉଁଠି ଗଞ୍ଜାମ ସଂଗଠନକୁ ଏକଦମ ନମ୍ବର ୱାନ୍ କରିବୁ, ଆଉ ଆଗାମୀ ଭବିଷ୍ୟତରେ ଆମ ଆଦମୀ ପାର୍ଟିକୁ ସରକାର ଗଠନ କରିବୁ 2024ରେ। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ସକାଳ ଖବର।